ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ପୁଣି ଭାରତ ମହାସାଗରରେ ପ୍ରବେଶ କଲା ଚୀନର ଗୁପ୍ତଚର ଜାହାଜ। ଏଭଳି ସଂଘର୍ଷ ପରେ ପୁଣି ଥରେ କାହିଁକି ଚୀନର ଗୁପ୍ତଚର ଜାହାଜ ଆସିଛି, ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ରିପୋର୍ଟ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଥରେ ଭାରତ ମହାସାଗରରେ ପ୍ରବେଶ କରିଛି ଚୀନର ଗୁପ୍ତଚର ଜାହାଜ ୱାନ୍ ୱାଙ୍ଗ୍ ଫାଇଭ୍। ଚୀନର ଆଉ ଏକ ଗୁପ୍ତଚର ଜାହାଜ ୱାନ୍ ୱାଙ୍ଗ୍ ସିକ୍ସ ଭାରତ ମହାସାଗରରୁ ବିଦାୟ ନେବା ପରେ ଏହା ଆସି ପହଞ୍ଚି ସାରିଛି। ମିଳିଥିବା ସୂଚନା ଅନୁସାରେ ଚୀନର ହାଇନାନ୍ ଦ୍ୱୀପରେ ଥିବା ସାନ୍ୟା ବନ୍ଦର ଛାଡ଼ିବା ପରେ ଏହା ଭାରତ ମହାସାଗରରେ ପ୍ରବେଶ କରିଛି। ବାରମ୍ବାର ଚୀନର ଗୁପ୍ତଚର ଜାହାଜ ଭାରତ ମହାସାଗରରେ ପ୍ରବେଶ କରିବା କେବଳ ଭାରତ ନୁହେଁ, ଆମେରିକାର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଏସବୁ ଜାହାଜ ଭାରତ ମହାସାଗରର ଆଭ୍ୟନ୍ତରୀଣ ଅଞ୍ଚଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଓ ଭାରତ ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଉଛି ବୋଲି ଏଜେନ୍ସିମାନେ ସନ୍ଦେହ କରୁଛନ୍ତି। ତେବେ ଚୀନ ନୌସେନା ପାଇଁ ଭାରତ ମହାସାଗରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ଏହି ଅଞ୍ଚଳ ଦେଇ ଚୀନର ତୈଳ ଜାହାଜ ଯାଇଥାଏ, କିନ୍ତୁ ଏ ଅଞ୍ଚଳର ଭାରତୀୟ ନୌସେନାର ଆଧିପତ୍ୟ ଥିବାରୁ ଚୀନ ଚିନ୍ତାରେ ରହିଛି। ଏଣୁ ଏ ଅଞ୍ଚଳରେ ପ୍ରହରା ପାଇଁ ଚୀନ ବୁଡ଼ା ଜାହାଜ ମୁତୟନ କରିବାକୁ ଚାହୁଁଛି। ଏଥିପାଇଁ ଭାରତର ମହାସାଗରର ସାମୁଦ୍ରିକ ଅବସ୍ଥା, ସମୁଦ୍ର ତଳର ଅବସ୍ଥା, ଜଳର ସାନ୍ଦ୍ରତା ଆଦି ସମ୍ପର୍କରେ ସବିଶେଷ ତଥ୍ୟ ଚୀନ ଗୁପ୍ତଚର ଜାହାଜ ସଂଗ୍ରହ କରୁଛି। ଏହି ଜାହାଜକୁ ନେଇ ଭାରତ ଆଉ ଏକ ଚିନ୍ତା ରହିଛି। ଏଥିରେ ଲାଗିଥିବା ଅତ୍ୟାଧୁନିକ ଟ୍ରାକିଂ ଓ ସାଟେଲାଇଟ୍ ଉପକରଣ ଭାରତୀୟ କ୍ଷେପଣାସ୍ତ୍ରର ବେଗ, ସଠିକତା ଓ ରେଞ୍ଜକୁ ଠଉରେଇ ପାରିବ। ଏହି ତଥ୍ୟକୁ ଭିତ୍ତି କରି ଚୀନ ନିଜର ମିସାଇଲ୍ ପ୍ରତିରକ୍ଷା ପ୍ରଣାଳୀକୁ ବିକଶିତ କରିବାର ଆଶଙ୍କା ରହିଛି। ଏଣୁ ଏହି ଜାହାଜକୁ ସନ୍ଦେହ ଦୃଷ୍ଟିରେ ଦେଖୁଛି ଭାରତ। ତେବେ ଖବର କିଛି ସମୟ ପୂର୍ବରୁ ଆସିଥିଲା ଯେ ୱାନ୍ ୱାଙ୍ଗ୍ ସିକ୍ସ ଭାରତ ମହାସାଗରରୁ ବିଦାୟ ନେଇସାରିଛି, କିନ୍ତୁ ତା ପରେ ପରେ ପୁଣି ଥରେ ଭାରତ ମହାସାଗରରେ ପ୍ରବେଶ କରିଛି ଚୀନର ଗୁପ୍ତଚର ଜାହାଜ ୱାନ୍ ୱାଙ୍ଗ୍ ଫାଇଭ୍। ଏହା ପଛରେ ଚୀନର କ'ଣ ରହିଛି ଷଡ଼ଯନ୍ତ୍ର, ସେ ଜାଣିବାକୁ ଚାହୁଁଛି କି ଭାରତର ପ୍ରତିରକ୍ଷା ପ୍ରଣାଳୀ କେତେ ସୁଦୃଢ଼ ହେଉଛି, ସାଟେଲାଇଟ୍ ଜରିଆରେ ସେ ଜାଣିପାରିବ କ୍ଷେପଣାସ୍ତ୍ରର ବେଗ, ସଠିକତା, ରେଞ୍ଜ, ଆଉ ଏହା ଜାଣିଲେ ଭାରତ ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ ପାଲଟିପାରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏବଂ ଆଗକୁ କ'ଣ ସବୁ ଅପଡ଼େଟ୍ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।